ମୁଁ ଦିନେ ଗାଡ଼ିରେ ଯାଉ ଯାଉ ହଠାତ୍ ଦେଖିଲି ଗୋଟିଏ ବାଇକ୍ରେ 3 ଜଣ ପିଲା ବହୁତ ସ୍ପିଡ଼ିରେ ଗାଡ଼ି ଚଲାଇ ଆସୁଥିଲେ। କିଛି ବାଟ ଗଲା ପରେ ଆଗକୁ ଗୋଟେ ଟର୍ଣ୍ଣିଂ ଆଇଲା। ଟର୍ଣ୍ଣିଂର ସେପଟରୁ ଜଣେ ବୟସ୍କ ବ୍ୟକ୍ତି ସାଇକେଲ ନେଇ ଆସୁଥିଲେ। ଏ ପିଲା 3 ଜଣ ତାଙ୍କୁ ସାଇଡ୍ ମାରି ଯିବାରୁ ସେ ହଠାତ୍ ତଳେ ପଡ଼ିଗଲେ। ମୁଁ ଯାଇ ତାଙ୍କୁ ଉଠାଇ ମଉସାଙ୍କୁ ପଚାରିଲି ଯେ ମଉସା, ସେ ପିଲା 3 ଜଣଙ୍କୁ କିଛି କହିଲନି କାହିଁକି? ମଉସା ମୋତେ କହିଲେ, କରିଥିବା ଭୁଲ ପାଇଁ ମୁଁ ଯଦି ତାଙ୍କୁ କିଛି କହିଦେଇଥାନ୍ତି ତାଙ୍କ ଭୁଲଟି ଖଣ୍ଡନ ହୋଇଯାଇଥାନ୍ତା। ସେଥିପାଇଁ ମୁଁ ନୀରବ ରହିଲି। ମୁଁ ହଠାତ୍ ମଉସାଙ୍କର କଥା କିଛି ବୁଝିପାରି ନଥିଲି। ଆଉ ସେଠୁ ବାହାରି ଆସି ଆଉ କିଛି ବାଟ ଗଲା ପରେ ଦେଖିଲି ଏଇ 3 ଜଣ ପିଲାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତାପରେ ସେ ମଉସାଙ୍କର କଥା ମୋର ମନେ ପଡ଼ିଥିଲା, ଆଉ ସେ କଥାର ମାନେ ମୁଁ ଠିକ୍ ବୁଝିପାରିଥିଲି। ନୀରବତା ଏମିତି ଗୋଟେ ଅସ୍ତ୍ର, ଆପଣ ଚୁପ୍ ରହିଲେ ଭଗବାନ କାମରେ କରିକି ଦେଖେଇଦେବେ। ଯଦି ଆମକୁ କେହି କିଛି କହୁଛନ୍ତି ଆଉ ତା ପ୍ରତିବଦଳରେ ଆମେ ବି ତାଙ୍କୁ କିଛି କହିଦେଉଛନ୍ତି, ତାହେଲେ ସେ ଈଶ୍ୱର ବି ଭାବନ୍ତି ଯେ ଏଙ୍କ ଭିତରେ ଫରକ କ'ଣ ଯେ ମୁଁ କାହାକୁ ଦଣ୍ଡ ଦେବି। ତ ଆପଣମାନେ ମୋ ଭିଡ଼ିଓରୁ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।